ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯେମିତି କାର୍ଯ୍ୟ କରିବ ସେମିତି ଫଳ ପାଇବ। ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ। ମଣିଷ ନିଜ ଭାଗ୍ୟ ନିଜେ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ଏହାର ଫଳ ତୁମେ କାଲି ପ୍ରାପ୍ତ ହେବ। ଆଉ ଯାହା ତୁମ ଭାଗ୍ୟରେ ଅଛି, ତାହା ପୂର୍ବରୁ କରିଥିବା କର୍ମର ଫଳ। ସକାଳେ ଫୁଟିଥିବା ଫୁଲକୁ ଜଣା ନଥାଏ ସେ ମନ୍ଦିରକୁ ଯିବ ନା ମଶାଣି। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଏବଂ ଅନ୍ୟକୁ ହସାଅ। ରାଗ, ହିଂସା, ଘୃଣା ଛାଡ଼, କାରଣ ଆମ ନିଶ୍ୱାସକୁ ବି ଭରସା ନାହିଁ ସେ ଫେରିବ କି ନାହିଁ। ଜୟ ଶ୍ରୀରାମ।